ଫ୍ଲାଏଓଭର ଉପରେ ସିରିଜ୍ ଦୁର୍ଘଟଣା ପରେ ପାଞ୍ଚଟି ବ୍ଲାକ୍ ସ୍ପଟ୍କୁ ଚିହ୍ନଟ କରିଛି ପୁଲିସ୍। ପାଞ୍ଚଟି ବ୍ଲାକ୍ ସ୍ପଟ୍ ହେଲା ବାଟ ଭୁଆଶୁଣୀ, ଆଇଗଣିଆ, ଏଭଳି ରହିଛି ପାଞ୍ଚଟି ସ୍ଥାନ। ଏସବୁ ସ୍ପଟ୍ରେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ରାସ୍ତା ଉପରେ ରହିବ ରୋଡ୍ ବ୍ୟାରିୟର। ରୋଡ୍ ବ୍ୟାରିୟର ଯୋଗୁଁ ଗାଡ଼ିର ବେଗ କମିବ ଏବଂ ଦୁର୍ଘଟଣା କମିବ ବୋଲି ଆଶା ରଖିଛି ପୁଲିସ୍। ରାତି 9ଟା ପରେ ରାସ୍ତା ଉପରୁ ରୋଡ୍ ବ୍ୟାରିୟରକୁ କାଢ଼ି ଦିଆଯିବ। ରୋଡ୍ ବ୍ୟାରିୟର ଥିବା ନେଇ ଲୋକଙ୍କୁ ପୂର୍ବରୁ ସୂଚନା ଦେବା ପାଇଁ ରାସ୍ତା ଉପରେ ସୂଚନା ଫଳକ ମଧ୍ୟ ମରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା କ'ଣ ରହିଛି ଏହାକୁ ନେଇ ସମସ୍ତଙ୍କର ପ୍ରତିକ୍ରିୟା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ବର୍ତ୍ତମାନ ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି ପାଞ୍ଚଟି ସ୍ଥାନରେ, କେଉଁ କେଉଁ ସ୍ଥାନ ମୁଖ୍ୟତଃ ଏଥିରେ ରହିବ ଏବଂ ଏହି ବ୍ଲାକ୍ ସ୍ପଟ୍ ଚିହ୍ନଟ ପରେ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି ସେହି ରାସ୍ତା ଦେଇ ବା ସେହି ରୋଡ୍ ଦେଇ, ସେମାନଙ୍କର କ'ଣ ବର୍ତ୍ତମାନ ପ୍ରତିକ୍ରିୟା? ଦେଖନ୍ତୁ, ଖୋର୍ଦ୍ଧାର ବାଟ ଭୁଆଶୁଣୀ ଠାରୁ ଆପଣଙ୍କର ରସୁଲଗଡ଼ ଭିତରେ ଯେତେ ସବୁ ଫ୍ଲାଏଓଭର ବ୍ରିଜ୍ ରହିଲା ତାର ଏଇ ତାରି ଭିତରେ ପାଞ୍ଚଟି ଜାଗାକୁ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିଥିଲା କମିଶନରେଟ୍ ପୋଲିସ। ଯେଉଁ ବ୍ଲାକ୍ ସ୍ପଟ୍ ଜାଗାମାନଙ୍କରେ ରୋଡ୍ ବ୍ୟାରିୟର ରହିବ ଏବଂ ବିଭିନ୍ନ ସମୟରେ ପାଟ୍ରୋଲିଂ କରିବ ଇଣ୍ଟରସେପ୍ଟର, ଆଉ ସେଥିପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ପାଞ୍ଚଟି ବ୍ଲାକ୍ ସ୍ପଟ୍ ମଧ୍ୟ ବର୍ତ୍ତମାନ ଚିହ୍ନଟ କରାସାରିଛି। ତିନି ଦିନ ତଳେ ଟ୍ରାଫିକ୍ କମିଶନରେଟ୍ ପୋଲିସର ଟ୍ରାଫିକ୍ ପୋଲିସ ନିଜେ ଡିସିପି ନିଜେ ଏସିପି ଆସି ପାଞ୍ଚଟି ଜାଗାକୁ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିଥିଲେ। କିନ୍ତୁ ଦେଖନ୍ତୁ, ଆଜିର ଯଦି ମୁଁ କହିବି ସ୍ଥିତି କହିବି, ତାକୁ ଦେଖନ୍ତୁ, ଇଏ ହେଉଛି ବାଟ ଭୁଆଶୁଣୀ ମନ୍ଦିରର ଯେଉଁ ସମ୍ମୁଖ ଜାଗା ଯେଉଁଠିକି ବ୍ଲାକ୍ ସ୍ପଟ୍ ବୋଲି ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ତାର ଅବସ୍ଥା ଦେଖନ୍ତୁ କିଭଳି ଭାବେ ଗାଡ଼ିଗୁଡ଼ିକ ଯାତାୟତ କରୁଛି, ଦ୍ରୁତଗତିରେ ଗାଡ଼ିଗୁଡ଼ିକ ଯାତାୟତ କରୁଛି, ଆଉ ଯେଉଁଟାକି ବର୍ତ୍ତମାନ ଗୋଟେ ଡେଥ୍ ଜୋନ୍ ହିସାବରେ ଘୋଷଣା ମଧ୍ୟ କରାଯାଇଛି ଏବଂ ବ୍ଲାକ୍ ସ୍ପଟ୍ ଯେଉଁଟାକି ବର୍ତ୍ତମାନ ରୋଡ୍ ବ୍ୟାରିୟର ରହିବା କଥା ଏବଂ ଆପଣଙ୍କର ଦେଖନ୍ତୁ ଇଣ୍ଟରସେପ୍ଟର ମଧ୍ୟ ରହିବା କଥା। ଇଣ୍ଟରସେପ୍ଟର ଏଥିପାଇଁ ରହିବା କଥା, କେଉଁ ଗାଡ଼ିଗୁଡ଼ିକ ଯେଉଁ ଆପଣ ଦେଖିବେ ଯେଉଁ ହେଭି ଭେହିକଲ୍ଗୁଡ଼ିକ ଯାଉଛି, ହେଭି ଭେହିକଲ୍ଗୁଡ଼ିକ ଯାଉଛି କିମ୍ବା ଯେଉଁ କାର୍ଗୁଡ଼ିକ ଯାଉଛି, ତା'ର ବେଗ କେତେ ସ୍ପିଡ଼ ରହିବା କଥା, କେତେ ବେଗରେ ସେ ଯାଉଛନ୍ତି, ଆଉ ଯେଉଁ ଗାଡ଼ିଗୁଡ଼ିକ ଦ୍ରୁତଗତିରେ ଯାଉଛି ତାଙ୍କ ବିରୋଧରେ କ'ଣ ଜରିମାନା କରାଯିବା କଥା, ତାହା ସର୍ଚ୍ଚ ହେବା କଥା, ତାକୁ ଜଗିବା କଥା। କିନ୍ତୁ ଆପଣ ଦେଖିବେ ତିନି ଦିନ ପରେ ମଧ୍ୟ ଏଇ ଜାଗାରେ ଚିହ୍ନଟ କରାଯାଇଥିଲା କମିଶନ ପୋଲିସ ପକ୍ଷରୁ ବ୍ଲାକ୍ ସ୍ପଟ୍, କିନ୍ତୁ ତିନି ଦିନ ପରେ ମଧ୍ୟ ଏପର୍ଯ୍ୟନ୍ତ ନା ରୋଡ୍ ବ୍ୟାରିୟର ରଖାଯାଇଛି ନା ଇଣ୍ଟରସେପ୍ଟର ଏଠି ମୁତୟନ କରାଯାଇଛି। ତ ଏଭଳି ଅବସ୍ଥା ଆପଣ ଦେଖନ୍ତୁ କିଭଳି ଭାବେ ଗାଡ଼ିଗୁଡ଼ିକ ଯାତାୟତ କରୁଛି ପୁରା ଦ୍ରୁତ ଗତିରେ, ସେ କାର୍ ହେଉ, ବସ୍ ହେଉ, କିମ୍ବା ଟ୍ରକ୍ ହେଉ, କିମ୍ବା ମଟରସାଇକେଲ ହେଉ, ଯିଏ ଯେମିତି ଯେତେ ସ୍ପିଡ଼ରେ ଯାଇପାରିଲା। ଯେହେତୁ ଆପଣ ଜାଣିଛନ୍ତି ବାଟ ଭୁଆଶୁଣୀରେ ଅନେକ ସମୟରେ ଅନେକ ଦୁର୍ଘଟଣା ଘଟେ, କେବଳ ଆପଣ ଦେଖିବେ ସେ ମଦ୍ୟପାନ କରି ଗାଡ଼ି ଚଳାନ୍ତି କିମ୍ବା ଦ୍ରୁତଗତିରେ ଗାଡ଼ିଗୁଡ଼ିକ ଆସିଥାଏ। ଆଉ ଯେହେତୁ ଆପଣ ଜାଣିଛନ୍ତି ବାଟ ଭୁଆଶୁଣୀ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଲୋକେସନ୍, ଆପଣ ଦେଖିବେ ସେପଟୁ ଜଟଣୀର ରୋଡ୍ ଅଛି, ଏପଟୁ ଖୋର୍ଦ୍ଧା ରୋଡ୍ ଅଛି ଏବଂ ଏପଟେ ଭୁବନେଶ୍ୱର କନେକ୍ଟିଭିଟି କରୁଛି, ତେଣୁ ବାଟ ଭୁଆଶୁଣୀ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଛକ। ଏଇ ଜାଗାରେ ରୋଡ୍ ବ୍ୟାରିୟର ଲଗାଇବା କଥା, ଯାହାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା, କିନ୍ତୁ ତିନି ଦିନ ପରେ ମଧ୍ୟ ସେଭଳି କୌଣସି ରୋଡ୍ ବ୍ୟାରିୟର ଲଗାଯାଇ ନାହିଁ କିମ୍ବା ଇଣ୍ଟରସେପ୍ଟର ମଧ୍ୟ ଏଠି ଦିଆଯାଇ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏଠି ରୋଡ୍ ବ୍ୟାରିୟର ରହିବ ଏବଂ ଇଣ୍ଟରସେପ୍ଟର ରହିବ, ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ରୋଡ୍ ବ୍ୟାରିୟର ଲଗାଯିବ। ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ସବୁ ଗାଡ଼ିଗୁଡ଼ିକ ସ୍ପିଡ଼ରେ ଯାଉଛି ତାଙ୍କ ସ୍ପିଡ଼କୁ କମାଇବା ପାଇଁ ଏଠି ରୋଡ୍ ବ୍ୟାରିୟର ନିଷ୍ପତ୍ତି ନିଆଯାଇଛି, ଖୁବ୍ ଶୀଘ୍ର ମଧ୍ୟ ରୋଡ୍ ବ୍ୟାରିୟର ଲଗାଯିବ। ଚିତ୍ର ଯେ ବର୍ତ୍ତମାନ ସୁଦ୍ଧା ରୋଡ୍ ବ୍ୟାରିୟର ଲଗାଯାଇ ନାହିଁ, ଯଦି ରୋଡ୍ ବ୍ୟାରିୟର ଲଗାଯାଏ ତାହେଲେ କେତେ ମାତ୍ରାରେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରେ ଏବଂ ଲୋକମାନଙ୍କୁ ଯେଉଁମାନେ ସେଠାରେ ଯିବା ଆସିବା କରୁଛନ୍ତି ସେହି ରାସ୍ତା ଦେଇ, ସେମାନଙ୍କୁ କିଭଳି ଭାବରେ ସତର୍କ କରାଯାଇପାରିବ? ନା ଦେଖନ୍ତୁ, ଯେତେବେଳେ ରୋଡ୍ ବ୍ୟାରିୟର ପାଇଁ କମିଶନରେଟ୍ ପୋଲିସ ଜାଗାକୁ ଚିହ୍ନଟ କରିଛି, ତ ନିଶ୍ଚିତ କୁହାଯାଇପାରିବ ଦୁର୍ଘଟଣା ତ କମିବ ହିଁ କମିବ, କିନ୍ତୁ ଏଇ ରୋଡ୍ ବ୍ୟାରିୟର କେତେ ଦିନ ପର୍ଯ୍ୟନ୍ତ ଲାଗିବ ତାହା ଗୋଟେ ହେଉଛି ବଡ଼ ପ୍ରଶ୍ନ। ଆପଣ ଦେଖିବେ ଅନେକ ସମୟରେ ଅନେକ ଯୋଜନା ହୁଏ, ଅନେକ ହିତକାରୀ ଯୋଜନା ହୁଏ, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରିବା କିଛି ଦିନ ପାଇଁ କାର୍ଯ୍ୟକାରୀ କରାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତିକୁ ସେମିତି ହୋଇଯାଇଥାଏ। ତ ଏଭଳି ଅବସ୍ଥାରେ ତିନି ଦିନ ଭିତରେ ଆପଣ ଦେଖିବେ କମିଶନରେଟ୍ ପୋଲିସର ତିନି ଦିନ ଭିତରେ ଯେତେବେଳେ ସିରିଜ୍ ଦୁର୍ଘଟଣା ଘଟିଲା ସେତେବେଳେ ରୋଡ୍ ବ୍ୟାରିୟର ଲଗାଇବା ପାଇଁ ଆପଣ ଭୁଆଶୁଣୀଠୁ ଆରମ୍ଭ କରି ଆପଣଙ୍କ ରହିଲା ଯେଉଁ ରହିଛି କ୍ରାଉନ୍ ହୋଟେଲ ସାମ୍ନାରେ,
पहाड़ एवं जो आचार्य विहार छक पांचोटी जगह को चिन्हट कर किंतु बड़ कथा है कि लोक आवेरनेस करने लोक जानापी आप देखिए जदि आपंकर बाट भुआसुणी मंदिर निकट जदि रोड बारियर लगा जा गाड़ी स्पीड को नियंत्रण करने पूर्व आप जो सब रही गाड़ी ड्राइवर को जनवाई सूचना फलक लगे कार्यक्रम रही किंतु आप देखिए बड़ कथा है कि यही रोड बारियर जो लगा जातेदिन पर्यटन कार्यकारी कर बड़ कथा जेहेतु अनेक समय दुर्घटना घटू से आप मोटरसाइकिल हो कि ट्रक हो कि बस हो कि कार हो समस्ते बर्तन जातायात कर द्रुत गति में तेनाली अवस्था कार्यकारी करने गोटे बड़ प्रश्न उठू जगमाय निश्चित भाव कार्यकारी करने उपर बड़ प्रश्न उठू जेहेतु तीन दिन हम कई रोड बारियर दिजो कि बर्तमान सुधा इन्हें कौन पदक्षेप निजाए ना जदि देखा आप कहते पांचटी स्थान में रोड बारियर पर कहुई ब्लाक स्पॉट चिन्हट कर आउ क्यों क्यों स्थान से एड हो देखते गोटे हूँ तो आपंकर बाट भुआसुणी तापर आप देखिए मदनपुर निकटे आ गोटे हूँ आपंकर आचार्य विहार फ्लाईओवर उपर आ गोटे हूँ क्राउन होटेल सम्मुख में आ गोटे हूँ पहाड़ ए पांचटी जेहेतु अनेक समय दुर्घटना घटू कि अच्छा लोक मैंने जो मैंने कि आप देखिपुट कि गाड़ी गुड़िक जातायात कर कहार स्पीड कहीं कंट्रोल करने कहीं नहांती एटी जो गाड़ी एत स्पीड जावास कर जो स्पीड जानेक समय दुर्घटना घटू तेणु ये स्पीड को लिमिट करने स्पीड को मात देवाई स्पीड कमेपा ही निष्पत्ति इंटरसेप्टर ये रोड बारियर रु एपर्त होना पांचटी जगह जो स्पॉट को बर्तमान कमिश्नर पुलिस चिन्हट कर तेणु खूब शीघ्र लगे कि पूर्व जहाँ कहती कार्यकारिता उठी प्रश्न से कतेदिन पर्यटन एभ रहा यह धनजीवन नष्ट चल थ निश्चित भाव तेज बर्तमान से किसी स्थानीय लोक जो मैंने स्थानीय यात्री रोचते से बाट दे जावास कर किसी प्रतिक्रिया पाई परिवा कि प्रवीण देखो जगमाया अनेक समय आम चेषा करूँ पूर्व आम चेषा करूँ लोक प्रतिक्रिया कि आप देखिए जेहेतु ये जातीय राजपथ आ समस्त ये ऑफिस आवर बर्तमान टाइम होती तो ये कई रही कि प्रतिक्रिया देवारे कंडीशन कहीं नहांती जे जुआड़े आसुच्च द्रुत गति में जावास कर उपस्थित रही प्रतिक्रिया देवार स्थित नहांती जेहेतु समस्त जेहेतु यहाँ हूँ जातीय राजपथ नंबर एक नंबर दुई है ये हूँ ऑफिस आवर जी जार घर बाहर ऑफिस रे पहुँचवा टाइमिंग तेणु ये प्रतिक्रिया नेबार संभवपर हो पाने लोकंर कितु जो कथा पूर्व कहती पांचटी स्थान जोटा कि ब्लाक स्पॉट भाव बर्तमान निष्पत्ति चिन्ह कर खूब शीघ्र रोड बारियर लगे अनेक जगह इंटरसेप्टर पेट्रोलिंग कर शीघ्र कम आरंभ हो बर्तमान समस्त नजर रही बहुत बहुत धन्यवाद प्रवीर समस्त सूचना पर सीधा सड़क चित्र देखुले आम प्रवीर प्रतिनिधि प्रवीर प्रधान यह संपर्कित अधिक सूचना दूसरे।